କରି ମହିଳାମାନେ ରାସ୍ତାକୁ ଓହ୍ଲାଇଲେ, ସେତେବେଳେ ଆଜ୍ଞା ଆପଣଙ୍କର ପୋଲିସ ଅଫିସର ତାଙ୍କୁ ଗୁଳି ମାରିଦେଲେ। ଆଜ୍ଞା, ଆଜି ପର୍ଯ୍ୟନ୍ତ ତାଙ୍କର ଗୁଳିଟା ଭିତରେ ପଶିଅଛି। ଏଇଟା ଆଜ୍ଞା ନମତରାର ଘଟଣା। ଆଜ୍ଞା, ଆପଣ କୁହନ୍ତୁ, ଆ ପ୍ରତି ଲୋକ ଆଉ କ'ଣ କରିପାରିବେ ଅଧିକା? ଯୋଉ ନମତରାରେ ଯୋଉ ମଦ ଦୋକାନ ଥିଲା, ସେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ। ସେ ମଦ ଦୋକାନ ଯେତେବେଳେ ଖୋଲିଲା, ଶ୍ରୀଯୁକ୍ତ ଦାସ ସେଠି ଉପସ୍ଥିତ ଅଛନ୍ତି, ସେ ଅଞ୍ଚଳରୁ ଲୋକମାନଙ୍କର ଠୁ ମତାମତ ନିଆଯାଇଥିଲା। ଲୋକମାନେ ଆପତ୍ତି କରିନଥିଲେ ଏଠି ମଦ ଦୋକାନ ହଉ ବୋଲି। ମଦ ଦୋକାନ ଜଣେ ପଇସା ଖର୍ଚ୍ଚ କରି ଯେତେବେଳେ କଲା, ସେ ତାର ସମ୍ପତ୍ତି ହେଲା। କାହାରି ସମ୍ପତ୍ତିକି ଆପଣ ନଷ୍ଟ କରିବାର ଆପଣଙ୍କର ଅଧିକାର ନାହିଁ। ଯେତେବେଳେ ମହିଳାମାନେ ଯାଇକିରି ସେ ମଦ ଦୋକାନକୁ ଭାଙ୍ଗିଲେ, ସେତେବେଳେ ଯାଇକିରି ପୁଲିସ ଆସିଲା। ପୁଲିସ ମୂଳରୁ ତାଙ୍କ ପାଖକୁ ଯାଇନଥିଲା, ସେ କିଏ ମଦ ବିକ୍ରି କଲା କି ନ କଲା ତାକୁ ଦେଖିବାକୁ। ଯେତେବେଳେ ଜଣଙ୍କ ସମ୍ପତ୍ତି ଉପରେ କିଛି ଲୋକ ଆକ୍ରମଣ କଲେ, ଆପଣଙ୍କୁ ଏ ପ୍ରଶ୍ନ ମୁଁ ପଚାରିବି, ଆପଣଙ୍କ ଘର ଯଦି ଲୁଟ୍ କରିବାକୁ ଦଳେ ଲୋକ ଯାଇ ପହଞ୍ଚିବେ, ଆପଣ ଥାନାକୁ ଯିବେ କି ନାହିଁ? ଆପଣ ଟିକେ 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 ଟିକେ, ଆପଣ ଥାନାକୁ ଯିବେ କି ନାହିଁ? ପୁଲିସ ଆସିବ କି ନାହିଁ? ପୁଲିସ ଯଦି ଆସିବ, ସେ ଲୋକମାନଙ୍କୁ ତାମାନେ ଚର୍ଚ୍ଚା ଏମିତି କରିବ ମାନେ କି ନାହିଁ? ଆପଣମାନଙ୍କ ଭଳି ସଂଗଠନ ମାନେ ଯୋଉ ମହିଳାମାନଙ୍କୁ ତତେଇକି ଅନେକ ସମୟରେ ଆପଣ ମଦ ଦୋକାନ ଭାଙ୍ଗଉଛନ୍ତି, ମଦ ଦୋକାନୀ ବିରୋଧରେ କହୁଛନ୍ତି, ସରକାର ତାଙ୍କୁ ଲାଇସେନ୍ସ ଦେଇଛନ୍ତି। ଆପଣ ମଦ ଦୋକାନ ଭାଙ୍ଗିବା ଅର୍ଥ ମଦ ଦୋକାନୀ ବିରୋଧରେ କହିବା ଅର୍ଥ ବେଆଇନ କାମ କରୁଛନ୍ତି।